पुणि सामना को आसिला सांबादिकों को दुर्व्यवहार अभियोग गत 26 दिसंबर गुनुपुर ओभर ब्रिज उपरे एक दुर्घटना खबर पाई एक वेब चैनल रो कार्यरत सांबादिक खबर संग्रह पई पहुंचितिले दुर्घटनार किछि फोटो चित्र उत्तोलन करबा सह आहत व्यक्ति को तथ्य पई गुनुपुर मेडिकल रे पहुंचितिले मेडिकल रे अनिल और सुनील नामक व्यक्ति सांबादिक को दुर्व्यवहार करबा सह खराब भाषा रे गाली गुलज करथिले गाली गुलज सह पुलिस अधिकारी को उपस्थित रे धक्का मारी सेठारु बाहर करथिले एथिरे सांबादिक जनक समस्त सांबादिक भाई को फोन जगे जनाइबा छोरि समस्त सांबादिक सेठारे पहुंची पचरा उचरा करथिले किंतु उक्त घटना रे समस्त सांबादिक को दुई भाई मिसी सेठारु ओहरी जिबा पई धमक देथिले उपस्थित थिबा लोकक कहिबा अनुसार दुर्घटना करथिबा व्यक्ति जनक मद्यपान करथिले सेथि पई फोटो उठाइबा पई सांबादिक को मना करा जाउछि बोली मत प्रकाश करथिले एपरिक सही दुई भाई सुनील एवं अनिल सांबादिक को धक्का मारी गुरुपुर आउ रही पारू ना मारी देवा को धमक देवा सह तो ना रे थाना रे मिथ्या अभियोग दे तो जीवन बर्बाद कर देबो बोली धमक दे गतकाल दुखर विषय एक जे मोर सहयोगी सहकर्मी आउ का सांबादिक लोकंकर दुर्घटनात्मक रीतिनीति एवं गाड़ी गुड़ज पाई थाना अभियोग करते किंतु बर्तमान पर्यंत से अभियोग उपरे किछ एक्शन नै जाने गत किछ दिन तळे मु मध्य निजे कार्य करिया समय रे बाली गाड़ी रो फोटोटा नैथिले किंतु सेही फोटो नबा जोगे सेही लोक मालिक आसी मते बहुत प्रकार धमक मारपीट करिया पाए बोली मो दुकान को आसी मो कार्यस्थली को आसी मते चित्कार करिया सह मते प्राण मार दे धमक देते ଏହା ନେଇ ମୁଁ ଗୁଣପୁର ଥାନାରେ ଅଭିଯୋଗ କରିଥିଲି କିନ୍ତୁ ବହୁ ଦୁଃଖର ବିଷୟ ହେଇଛି ଯେ ବର୍ତ୍ତମାନ ପର୍ଯ୍ୟନ୍ତ ସେହି କେସ୍ର କୌଣସି ଅଗ୍ରଗତି ହେଇନାହିଁ ଏବଂ ସେମାନଙ୍କ ଉପରେ କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ କରାଯାଇ ନାହିଁ ସେହିଭଳି ଗତକାଲି ଯେଉଁ ସାମ୍ବାଦିକ ଉପରେ ଆକ୍ରମଣ ହୋଇଥିଲା ତା ଉପରେ ମଧ୍ୟ ଥାନାରେ ଅଭିଯୋଗ ଦିଆଯାଇଥିଲା କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ତାଙ୍କୁ ଅରେଷ୍ଟ କରାଯାଇ ନାହିଁ ଏବଂ ସେମାନଙ୍କ ଉପରେ କିଛି କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଇନାହାନ୍ତି ଯଦି ଏଭଳି ଯଦି ହେବ ଗୋଟେ କାର୍ଯ୍ୟରତ ସାମ୍ବାଦିକ ଯିଏ ସତ୍ୟତାକୁ ଆଗକୁ ଆଣିବା ଚେଷ୍ଟା କରିବ ତା ଜୀବନ ଉପରେ ବିପଦ ରହିଛି ତେଣୁ ମୁଁ ପ୍ରଶାସନକୁ ହାତ ଯୋଡ଼ି କହୁଛି ଯେ ଦୟାକରି କାର୍ଯ୍ୟରତ ସାମ୍ବାଦିକଙ୍କ ଜୀବନ ପାଇଁ ତାଙ୍କ ଜୀବନ ବର୍ତ୍ତିବା ପାଇଁ ତାଙ୍କ ଜୀବନକୁ ବଞ୍ଚିବା ପାଇଁ ଏବଂ ଆଗାମୀ ଦିନରେ ସତ୍ୟତାକୁ ବାହାର ସାମ୍ନାକୁ ଆଣିବା ପାଇଁ ଚେଷ୍ଟା କରିବା ସାମ୍ବାଦିକକୁ ସାହାଯ୍ୟ କରନ୍ତୁ ଏବଂ ତାଙ୍କ ଜୀବନ ପ୍ରତି ବିପଦକୁ ଏଡ଼ାନ୍ତୁ ଖବର ସଂଗ୍ରହ ପାଇଁ ସେଠିକୁ ଯାଇଥିଲି କିନ୍ତୁ ସେଠାକୁ ଗଲାବେଳକୁ ଯେଉଁ ଆହତ ବ୍ୟକ୍ତିଙ୍କୁ ମେଡ଼ିକାଲ ନେଇଥିଲେ ମୁଁ ମେଡ଼ିକାଲକୁ ଖବର ତଥ୍ୟ ସଂଗ୍ରହ ପାଇଁ ମୁଁ ସେଠି ଗଲି ସେଠି ଗଲା ପରେ ସେଠାରେ ପୋଲିସ ପ୍ରେଜେଣ୍ଟ ଥିଲେ ସେଠି ଆମର ଏଏସ୍ଆଇ ଥିଲେ ସେଠି ପ୍ରେଜେଣ୍ଟ ଥିଲେ ଥିବା ସମୟରେ ମୁଁ ସେଠି ଖବର ସଂଗ୍ରହ କରି କିଛି ଫଟୋ କାଢ଼ିଥିଲି ଫଟୋ କାଢ଼ିବାରେ ତାଙ୍କର ସହଯୋଗୀ ଅନିଲ ଓ ସୁନୀଲ ସୁନୀଲ ନାମକ ବ୍ୟକ୍ତି ଆସି ମୋତେ ହଠାତ୍ ଧକ୍କା ମାରିବା ସହ ତମେ କିଏ କହି ସେଠାରୁ ବାହାରି ଯିବାକୁ କହିଥିଲେ ତାପରେ ସେଠାରେ ଥିବା ତାଙ୍କର ପାଖାପାଖି 15-20 ଜଣ ବ୍ୟକ୍ତି ମୋତେ ସେଠାରୁ ଧକ୍କା ମାରି ବାହାରକୁ କାଢ଼ିଦେଇଥିଲେ ତାପରେ ସୁନୀଲ ଅନିଲ ନାମକ ବ୍ୟକ୍ତି ଯିଏ ଅଛନ୍ତି ସେ ମୋତେ ମାରିଦେବା ଧମକ ଦେଇଥିଲେ ତାପରେ ମୋର କିଛି ସାମ୍ବାଦିକ ଭାଇଙ୍କୁ ମୁଁ ସେଠାରେ ଡାକିଥିଲି ଡାକିବା ପରେ ତାଙ୍କ ସହିତ ମଧ୍ୟ ସେହିଭଳି ଦୁର୍ବ୍ୟବହାର କରିଥିଲେ ତାପରେ ଆମେ ସେଠାକୁ ବାଧ୍ୟ ହୋଇକି ଯେଉଁଭଳି ତାଙ୍କୁ ଆମେ ଧମକ ଦେଲେ ଯେ ଆମେ ତୁମକୁ ଜୀବନ ମାରିଦେବୁ ଆମେ ଯାଇକି ଥାନାରେ ଏଫ୍ଆଇଆର୍ ଦେବାକୁ ଗଲୁ ଏଫ୍ଆଇଆର୍ ଦେଲା ପରେ ଥାନା ବାଉଣ୍ଡ୍ରୀ ମଧ୍ୟ ଭିତରେ ମଧ୍ୟ ତାଙ୍କୁ ଡକା ଯାଇଥିଲା ସେଠି ମଧ୍ୟ ସେ ଥାନାର ସିସିଟିଭି ଲାଗିଛି ଥାନାର ସବୁ ଅଫିସର ଅଛନ୍ତି ସେଠି ମଧ୍ୟ ସେ ମୋତେ ଜୀବନକୁ ମାରିଦେବେ ତା ପ୍ରତି ଆମର ଲାଇଫ୍ ବର୍ବାଦ କରିଦେବେ କୌଣସି ତ ଇଏ ହେବ ନାହିଁ ଆମର ସବୁ ଏଠି ପାୱାର ଅଛି ବୋଲି ସେ କହି ମୋ ସେଠି ବି ଥାନା ଭିତରେ ବି ଧମକ ଦେଇଥିଲେ ତାପରେ ମୁଁ ସେଠି ଲିଖିତ ଅଭିଯୋଗ ଦେଇଥିଲି ଏଫ୍ଆଇଆର୍ଟି ଏଫ୍ଆଇଆର୍ଟି ଆମର ଦେଖିପାରୁଥିବେ ଏଫ୍ଆଇଆର୍ ଲିଖିତ ଅଭିଯୋଗ ଦେବା ପରେ କିନ୍ତୁ ପୋଲିସ ସେଠି ଯେଉଁ ଦଫା ଲଗେଇବା କଥା ମୁଁ ଯେଉଁ ତଥ୍ୟ ଲେଖି ଦେଇଥିଲି ମୋ ଉପରେ ଯେଉଁପରେ ଆକ୍ସନ ହେବ ସେପଟେ ନ ଲେଖି ସାନ୍ତ୍ୱନାମୂଳକ ଦେବା ପାଇଁ ମୋ ମତେ ସାନ୍ତ୍ୱନାମୂଳକ ଦେବା ପାଇଁ ଦୁଇଟି ଧାରା ଲଗେଇ ନାହାନ୍ତି ସେଇଟା ହେଲା 307 ଆଉ ଗୋଟେ ହେଲା 393 ଏଇ ଦୁଇଟି ଧାରା ସେ ଲଗେଇ ନାହାନ୍ତି ଯାହାକି ଲଗେଇବା କଥା କାରଣ ସେଇ ଦୁଇଟା ଧାରା ହିଁ ମେନ୍ ଏଗୁଡ଼ା ତ ସାନ୍ତ୍ୱନାମୂଳକ ଦେଲା ଭଳି ପୋଲିସ ପ୍ରଶାସନ ଯେଉଁଭଳି ଇଏ ଲେଖିଛନ୍ତି ସେଇଟା କିନ୍ତୁ ଠିକ୍ ନୁହଁ ସେଇଭଳି ଧାରା ଲାଗିଥିଲେ କିଛି ଇଏ ହେବ ବୋଲି ଆମେ ଆଶା କରୁଥିଲୁ ଆଗାମୀ ଦିନରେ ଯଦି ଏହିଭଳି ହୁଏ ତାହେଲେ ସାମ୍ବାଦିକ ଭାଇମାନଙ୍କ ପ୍ରତି ସେଥିପାଇଁ ଦାୟୀ କିଏ ରହିବେ ଗୁଣପୁର ସଙ୍କେତ ପାତ୍ରଙ୍କ ରିପୋର୍ଟ ଫୋକସ୍ ପ୍ଲସ୍